ଆସିଲା ସୁଭଦ୍ରା ଯୋଜନା ଏସ୍ଓପି। ଚାଲନ୍ତୁ ଜାଣିବା କିଏ ପାଇବେ ସୁଭଦ୍ରା ଯୋଜନାର ଟଙ୍କା ଏବଂ ଏହି ଯୋଜନାରେ କିପରି ଅନଲାଇନ୍ ଆପ୍ଲାଏ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସୁଭଦ୍ରା ଯୋଜନାରେ ଏସ୍ଓପି ଆସିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ଏହି ଯୋଜନାରେ 2 କିସ୍ତିରେ ଟଙ୍କା ମିଳିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ। ଗତକାଲି କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାର ଏସ୍ଓପି ମୋହର ଲାଗିଛି। 21ରୁ 60 ବର୍ଷ ମହିଳାଙ୍କୁ ଏହି ଟଙ୍କା ମିଳିବାର ସୂଚନା ଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଥିଲା। 2 ବର୍ଷରେ ମହିଳାଙ୍କୁ ଏହି ଟଙ୍କା ମିଳିଥାନ୍ତା। ତେବେ ଗୋଟିଏ କିସ୍ତିରେ 5,000 ଟଙ୍କା ମିଳିବ। 2ଟି କିସ୍ତିରେ 10,000 ଟଙ୍କା ମିଳିବ। ଡିବିଟି ମାଧ୍ୟମରେ ଏହି ଟଙ୍କା ମିଳିବ। 1 କୋଟି ମହିଳାଙ୍କୁ ଏହି ଅର୍ଥ ପ୍ରଦାନ କରାଯିବ। ଚଳିତ ବର୍ଷ ବଜେଟରେ ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ 2024-25ରୁ ଆରମ୍ଭ ହୋଇ 2028-29 ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କା ଖର୍ଚ୍ଚ ହେବ। ରାକ୍ଷୀ ପୂର୍ଣ୍ଣିମା ଓ ମାର୍ଚ୍ଚ 8 ମହିଳା ଦିବସରେ 5,000 ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ 50,000 ଟଙ୍କା ମିଳିବ। ସେହିପରି ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ସରକାରୀ ଯୋଜନା ମାସିକ 1,500 ଟଙ୍କା କିମ୍ବା 18,000 ଟଙ୍କା ସହାୟତା ରାଶି ପାଉଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଦିରେ ମାଗଣାରେ ଫର୍ମ ଉପଲବ୍ଧ ହେବ।